गुड मॉर्निंग एव्री ओान मुं विभूती आम बहुत बहुत स्वागत करुची ओडीशा चु आजची हो जुन मास तिस तारीख गुरुवार चालतो सकाळ खबर उपर नजर पकेवा नजर पकेवा पूर्व समस्ती सबुदिन पर रिक्वेस्ट भिड को शेष पर्यंत देखा सहित भिड समस्ते लक आबस्क्राईब खबर खबरपूर नजर पकेवा लिटस्टार्ट उपकूळ ओशा उपर एक घुर्णिबळ सक्रिय सहित यह समुद्र पतन थार ପାଞ୍ଚ ଆଠ କିଲୋମିଟର ଉଚ୍ଚତାରେ ଏକ ଦକ୍ଷିଣ ଆଡ଼କୁ ଢଳି ରହିଛି ଏହାର ପ୍ରଭାବରେ ଆଗାମୀ ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ ଆଠଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଅଛି ବୋଲି କହିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଗାମୀ ଚବିଶ ଘଣ୍ଟା ମଧ୍ୟରେ ଅର୍ଥାତ୍ ଆଜି ତିରିଶ ତାରିଖ ଗୁରୁବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ସୁନ୍ଦରଗଡ଼ କେନ୍ଦୁଝର ଝାରସୁଗୁଡ଼ା ସମ୍ବଲପୁର ବରଗଡ଼ ନୂଆପଡ଼ା ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଓ ବର୍ଜ୍ରପାତ ହେବାର ସମ୍ଭାବନାଟି ରହିଅଛି ଏଥର ବ୍ୟତୀତ ରାଜ୍ୟର ଅନ୍ୟ ଜିଲ୍ଲା ଗୁଡ଼ିକର ମଧ୍ୟ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଜପାତ ହେବାର ସମ୍ଭାବନା ରହିଅଛି ବୋଲି ସତର୍କ କରାଯାଇଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର यहाँ दृष्टि समस्त जिल्लाप येलो वार्निङ जारी पाँच दिन पर्न्त वर्षा आतर्क समस्त रु पर्वर्ती खबर बहुचर्चित ममिता मेहर हत्या मामलार मुख्य अभियुक्त गोविन्द साहु बुधबार जामिन मिलि गोविन्दको दुई सप्ताह पर्यन्त यही जामिन मिलिब्बा जनापडि ତେବେ ଗୋବିନ୍ଦଙ୍କୁ ସର୍ତ୍ତମୂଳକ ଆନ୍ତରଣୀୟ ଜାମିନ ଦେଇଛନ୍ତି ହାଇକୋର୍ଟ ପରବର୍ତ୍ତୀ ଖବର ଜି ଏସ୍ ଟି କାଉନ୍ସିଲର ସପ୍ତମତମ ବୈଠକ ଶେଷ ହୋଇଛି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ଦୁଇଦିନିଆ ବୈଠକରେ ଜିଏସ୍ଟି ରେଟ୍ର ଚାର୍ଟ ପରିବର୍ତ୍ତନ କରାଯାଇଛି ଏନେଇ ବୈଠକରେ ରେଟ୍ ହୋଇଥିବା ପରିବର୍ତ୍ତନକୁ ମଞ୍ଜୁରୀ ଦିଆଯାଇଛି ଫଳରେ ଏହା ଅଧୀନରେ ଆସୁଥିବା କିଛି ଦ୍ରବ୍ୟ ମହଙ୍ଗା ହୋଇଛି ଏହି ବୈଠକରେ ଅର୍ଥମନ୍ତ୍ରୀଙ୍କ ସମେତ ସମସ୍ତ ରାଜ୍ୟର ପ୍ରତିନିଧିମାନେ ଯୋଗ ଦେଇଥିଲେ ବୈଠକରେ ହୋଇଥିବା ନିଷ୍ପତ୍ତି ପ୍ୟାକ୍ ହୋଇଥିବା ମାଂସ ମାଛ ଲସି ଛେନା ମହୁ ଶୁଖିଲା ପନିପରିବା ଲହୁଣୀ ଏବଂ ଗହମ ଅନ୍ୟାନ୍ୟ ଶସ୍ୟ ଅଟା ଓ ମଇଦା ଗୁଡ଼ ମୁଢ଼ି ଜୈବ ଖତ ଏବଂ କମ୍ପୋଷ୍ଟ ଖତ ଆଦି ଏବେ ଆଉ ଜି ଏସ୍ଟିରୁ ବର୍ତ୍ତିବେ ନାହିଁ ଅର୍ଥାତ୍ ଏଗୁଡ଼ିକ ଉପରେ ଏବେ ପାଞ୍ଚ ପରସେଣ୍ଟ ପର୍ଯ୍ୟନ୍ତ କରଦେବାକୁ ପଡ଼ିବ ପରବର୍ତ୍ତୀ ଖବର ବର୍ଷାରେ ଭିଜିବ ରଥଯାତ୍ରା ଗୁଳିଗୁଳିରୁ ମିଳିବ ନାହିଁ କାରଣ ଆଗାମୀ ପାଞ୍ଚ ଦିନ ଯାଏଁ ରାଜ୍ୟର କେତେକ ଜିଲ୍ଲା ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି ସମସ୍ତ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି ପରବର୍ତ୍ତୀ ଖବର ଦୁର୍ଘଟଣା ମୁକ୍ତ ହେବ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ତିନି ରଥର ସୁରକ୍ଷା ପାଇଁ ତିନୋଟି ଫାୟାର୍ ଫାଇଟିଂ ଟିମ୍ ସହିତ ଅଗ୍ନି ନିର୍ବାପକ ବ୍ୟବସ୍ଥା ସମୁଦ୍ର ସ୍ନାନ ବେଳେ ଅଘଟଣ ରୋକିବା ପାଇଁ ଅଣଚାଳିଶ ଜଣ ଅଗ୍ନିଶମ କର୍ମଚାରୀଙ୍କୁ ନେଇ ତିନୋଟି ସ୍ୱତନ୍ତ୍ର ଟିମ୍ ନବେ ଜଣ ଲାଇଫ ଗାର୍ଡ଼ ଓ ତିନିଶହ ଜଣ ଘରୋଇ ଲାଇଫ ଗାର୍ଡ଼ ମୁତୟନ ହୋଇଛନ୍ତି सहभळी अंशुघात जनित सूरक्षापे पंधर टी क्विक रेस्पन्स टीम हो आठटी वॉटर टॅकर मुतयान होते ସେହିପରି ପଞ୍ଚତୀର୍ଥ ପୁଷ୍କରିଣୀରେ ରହିବ ଅତ୍ୟାଧୁନିକ ପାୱାର ବୋର୍ଟ ସହିତ ଉଦ୍ଧାରକାରୀ ସମସ୍ତ ସରଞ୍ଜାମ ବୋଲି ସୂଚନା ଆସିଅଛି ପରବର୍ତ୍ତୀ ଖବର ଦୁବାଇରେ ଓଡ଼ିଆ ନିବେଶକ ସମ୍ମିଳନୀ ଆରମ୍ଭ ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି ଓଡ଼ିଶା ଇନଭେଷ୍ଟମେଣ୍ଟର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ପୁଞ୍ଜିନିବେଶକାରୀଙ୍କ ପାଇଁ ଥିବା ସୁଯୋଗ ସମ୍ଭାବନା ସମ୍ପର୍କରେ ଶିଳ୍ପପତିଙ୍କୁ ଅବଗତ କରାଇଛନ୍ତି ବିଶେଷ କରି ରାଜ୍ୟର ଛଅଟି ଅଗ୍ରାଧିକାର କ୍ଷେତ୍ରରେ ପୁଞ୍ଜିନିବେଶ କରାଇବା ଲାଗି ସେ ନିବେଶକଙ୍କୁ ଆମନ୍ତ୍ରଣ କରିଥିବା ସୂଚନା ଆସିଅଛି ପରବର୍ତ୍ତୀ ଖବର ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଆଉ ଏହି ପ୍ରଦୂଷଣକୁ ଦର୍ଶାଇ ଦିଲ୍ଲୀରେ ଡିଜେଲ ଯାନବାହାନ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି ତେବେ ଯାନବାହାନର ନିକଟତଃ ପ୍ରଦୂଷଣକୁ ଯାଞ୍ଚ କରିବା ପାଇଁ ଅକ୍ଟୋବର ଏକରୁ ଫେବୃଆରୀ ଅଠେଇଶ ପର୍ଯ୍ୟନ୍ତ ମଧ୍ୟମ ଭାରି ସାମଗ୍ରୀ ବାହାନ ଗୁଡ଼ିକର ପ୍ରବେଶ ଉପରେ ପ୍ରତିବନ୍ଧକ ଲାଗିବ ଏନେଇ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି ତେବେ ଏହି ନିଷ୍ପତ୍ତି ନିଦେଶ କେବଳ ବ୍ୟବସାୟୀଙ୍କ ଯାନ ପାଇଁ ପ୍ରଯୁଜ୍ୟ ହେବ ବୋଲି ଜଣାପଡ଼ିଅଛି ପରବର୍ତ୍ତୀ ଖବର କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି ଖୋଲା ବଜାରରେ ଅଶିନ୍ଧିତ ତୈଳ ବିକ୍ରିକୁ ଦେଲେ ଅନୁମତି କେନ୍ଦ୍ର ସରକାର ବୁଧବାର ବଡ଼ ନିଷ୍ପତ୍ତି କ୍ରମେ ଘରୋଇ ଅଶନ୍ଧିତ ତୈଳ କ୍ଷେତ୍ରକୁ ନିମନ୍ତ୍ରଣମୁକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆର୍ଥିକ ମାମଲାର କ୍ୟାବିନେଟ୍ କମିଟି ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି ଏବେ ଦେଶର ଅଶାନ୍ଧିତ ତୈଳ ଉତ୍ପାଦନକାରୀ କମ୍ପାନୀ ନିଜ ଇଚ୍ଛାରେ ଖୋଲା ବଜାରରେ ଏହାକୁ ବି ଅଶନ୍ଧିତ ତୈଳ ବିକ୍ରି କରିପାରିବେ ପରବର୍ତ୍ତୀ ଖବର ପ୍ରତିରକ୍ଷା ବାହିନୀରେ ନିଯୁକ୍ତି ପାଇଁ କେନ୍ଦ୍ର ସରକାରଙ୍କ ନୂଆ ସ୍କିମ୍ ଅଗ୍ନିପଥକୁ ନେଇ ବିବାଦ ଜାରି ରହିଥିଲେ ମଧ୍ୟ ଏହାକୁ ନେଇ ପ୍ରାର୍ଥୀମାନଙ୍କ ମଧ୍ୟରୁ ଉତ୍ସାହ କମି ନାହିଁ ଭାରତୀୟ ବାୟୁସେନା ପକ୍ଷରୁ ଗତ ଚବିଶ ତାରିଖରୁ ଏହି ସ୍କିମ୍ ଅଧୀନରେ ଅଗ୍ନିବୀର ନିଯୁକ୍ତି ପାଇଁ ଆବେଦନ ଗ୍ରହଣ ଆରମ୍ଭ ହୋଇଥିଲାବେଳେ ଅଣତିରିଶ ତାରିଖ ସୁଦ୍ଧା ଦୁଇ ଲକ୍ଷ ଆବେଦନ ଆସିଛି ପ୍ରତିରକ୍ଷା ମନ୍ତ୍ରାଳୟର ମୁଖପାତ୍ର ଏ ଭାରତଭୂଷଣ ବାବୁ କହିଛନ୍ତି ଯେ ଅଗ୍ନିବୀର ବାୟୁ ପାଇଁ ଦୁଇ ଲକ୍ଷ ଏକ ହଜାର ପଞ୍ଜିକରଣ କରିଛନ୍ତି ଏହି ସ୍କିମ୍ରେ ଆବେଦନ କରିବାର ଶେଷ ତାରିଖ ଜୁଲାଇ ପାଞ୍ଚ ରହିଛି ପରବର୍ତ୍ତୀ ଖବର ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର ପୁଣି ସାମାନ୍ୟ କମିଛି ସୁନା ଦର କାଲି ତୁଳନାରେ ଆଜି ଭାରତୀୟ ବଜାରରେ ବାଇଶ କାରେଟ୍ ସୁନା ଦଶ ଗ୍ରାମକୁ ସଡ଼ଚାଳିଶ ହଜାର ଛଅଶହ ପଚାଶ ଟଙ୍କା ଥିବାବେଳେ ସେହିପରି ଚବିଶ କାରେଟ୍ ସୁନା ଦଶ ଗ୍ରାମକୁ ଏକାବନ ହଜାର ଆଠଶହ ଅଶୀ ଟଙ୍କା ରହିଅଛି ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ବାଇଶ ଓ ଚବିଶ କ୍ୟାରେ ସୁନା ଦଶ ଗ୍ରାମକୁ ଷଡ଼ଚାଳିଶ ହଜାର ଛଅଶହ ପଚାଶ ଟଙ୍କା ଏକାବନ ହଜାର ଆଠଶହ ଅଶୀ ଟଙ୍କା ରହିଅଛି ପରବର୍ତ୍ତୀ ଖବର ଗଣଶିକ୍ଷା ମନ୍ତ୍ରୀଙ୍କ ଦିନିକିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତ ବିଷୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଅଚାନକ ପରିଦର୍ଶନ କରିଥିଲେ ସମୀର ଦାସ କାର୍ଯ୍ୟାଳୟରେ ଅବହେଳା ପାଇଁ ଦୁଇ ଜଣଙ୍କ ଦରମା ବନ୍ଦ କରିବା ସହିତ ସାତ ଜଣଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରିଛନ୍ତି ଏହା ସହିତ ପ୍ରଧାନ ଶିକ୍ଷକଙ୍କ ସମ୍ମିଳନୀରେ ଯୋଗ ଦେଇଥିଲେ ସମୀର ଦାସ ଫାଇଭ୍ ଟି ହେବା ପରେ ସରକାରୀ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ିଛି ଫଳରେ ଚଳିତ ଶିକ୍ଷାବର୍ଷରେ ଦୁଇ ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସରକାରୀ ବିଦ୍ୟାଳୟରେ ନାମ ଲେଖାଇଛନ୍ତି ଯାହାର ଶ୍ରେୟ ସିଧାସଳଖ ଶିକ୍ଷକଙ୍କର ବୋଲି ମନ୍ତ୍ରୀ କହିଛନ୍ତି ପରବର୍ତ୍ତୀ ଖବର ନଭେମ୍ବର ତିରିଶରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଓଡ଼ିଶାରେ ନଭେମ୍ବର ତିରିଶରୁ ଡିସେମ୍ବର ଚାରି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ କରାଯିବ ଏନେଇ ଦୁବାଇ ଇନଭେଷ୍ଟମେଣ୍ଟର ତାରିଖ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଦୁବାଇ ଇନଭେଷ୍ଟମେଣ୍ଟରେ ଏକୋଇଶ ହଜାର କୋଟିର ପୁଞ୍ଜିନିବେଶ ପ୍ରତିଶ୍ରୁତି ମିଳିଛି ରାଜ୍ୟରେ ଉଣେଇଶ ହଜାରରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଜଣାପଡ଼ିଅଛି ପରବର୍ତ୍ତୀ ଖବର କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି ଖୋଲା ବଜାରରେ ଅଶନ୍ଧିତ ତୈଳ ବିକ୍ରିକୁ ଦେଲେ ଅନୁମତି କେନ୍ଦ୍ର ସରକାର ବୁଧବାର ବଡ଼ ନିଷ୍ପତ୍ତି କ୍ରମେ ଘରୋଇ ଅଶିନ୍ଧିତ ତୈଳ କ୍ଷେତ୍ରକୁ ନିମନ୍ତ୍ରଣମୁକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆର୍ଥିକ ମାମଲାର କ୍ୟାବିନେଟ୍ କମିଟି ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି ଏବେ ଦେଶର ଅଶାନ୍ଧିତ ତୈଳ ଉତ୍ପାଦନକାରୀ କମ୍ପାନୀ ନିଜ ଇଚ୍ଛାରେ ଖୋଲା ବଜାରରେ ଏହାକୁ ବି ଅଶାନ୍ଧିତ ତୈଳ ବିକ୍ରି କରିପାରିବେ ପରବର୍ତ୍ତୀ ଖବର ଭିଜିଲାନ୍ସ ଜାଲରେ ମୁଖ୍ୟ କିରଣୀ ବାକିଆ ବିଲି କରାଇଦେବା ବାବଦକୁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ମୟୂରଭଞ୍ଜ ଜିଲ୍ଲା ବାଦମ୍ ପାହାଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ କିରଣୀ ହିମାଂଶେଖର ପଣ୍ଡା ସପ୍ତମ ବେତନ କମିଶନର ବାକ୍ୟା କୋଡ଼ିଏ ପରସେଣ୍ଟ ଏରିଆର୍ ବିଲ୍ କରାଇ ଦେବା ବାବଦକୁ ସ୍ୱାସ୍ଥ୍ୟକେନ୍ଦ୍ରର ବହୁମୁଖ୍ୟ ସ୍ୱାସ୍ଥ୍ୟ ପରିଦର୍ଶକ ଗୋପୀନାଥ ହେମାଙ୍କୁ ଲାଞ୍ଚ ମାଗିଥିବା ବେଳେ ଧରାପଡ଼ିଛନ୍ତି ପରବର୍ତ୍ତୀ ଖବର ଅଷାଢ଼ରେ ବର୍ଷାର ଦେଖା ନାହିଁ ମୌସୁମୀ ଖେଳୁଛି ଲୁଚକାଳି ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ଶୁଖିଲା ପଡ଼ି ରହିଛି ହେକ୍ଟର ହେକ୍ଟର ଚାଷ ଜମି ମାଟି ଫାଟି ଆଁ କରିଥିବା ଚାଷ ବାସ ପ୍ରଭାବିତ ହୋଇଛି ଚଳିତ ବର୍ଷ କେମିତି ଖରିଫ୍ ଚାଷ ହେବ ତାକୁ ନେଇ ଚିନ୍ତାରେ ପଡ଼ୋଶୀ ଚାଷୀ ଆଷାଢ଼ ମାସରେ ମୁଣ୍ଡଫଟା ଖରା ସାଙ୍ଗକୁ ଅସହାୟ ଗୁଳିଗୁଳି ପ୍ରଭାବରେ ଚାଷ ଜମି ଶୁଖିଲା ପଡ଼ି ରହିଛି ଓଡ଼ିଶାର ପାଖାପାଖି ସତୁରି ପରସେଣ୍ଟ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି ଧାନ ଚାଷ ପାଇଁ ଜଳସେଚନ ଆବଶ୍ୟକତା ଥିଲେ ମଧ୍ୟ ଅଧିକାଂଶ ଚାଷୀ ବର୍ଷା ଜଳ ଉପରେ ନିର୍ଭର କରିଥାନ୍ତି ପରମ୍ପରା ଅନୁସାରେ ଅକ୍ଷ ତୃତୀୟ ଠାରୁ ଅକ୍ଷିମୁଣ୍ଟି ଅନୁକୂଳ ପରେ ମୌସୁମୀ ବର୍ଷା ଆରମ୍ଭ ହୋଇଥାଏ କିନ୍ତୁ ଏବର୍ଷ ଚିନ୍ତା ଦେଇଛି ଚାଷୀଙ୍କୁ ପରବର୍ତ୍ତୀ ଖବର କୃଷକଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ପ୍ରାଥମିକ କୃଷିଋଣ ସମିତି ପ୍ୟାକ୍ସ ପାଇଁ କେନ୍ଦ୍ର କ୍ୟାବିନେଟ୍ରେ ଦୁଇ ହଜାର ପାଞ୍ଚଶହ ଷୋହଳ କୋଟି ବ୍ୟୟ ବଦ ହୋଇଛି ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପ୍ୟାକ୍ସ ଗୁଡ଼ିକର ବିକାଶ ପାଇଁ ଏହି ପଦକ୍ଷେପ ନିଆଯାଇଛି ଏନେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଏହି ପଦକ୍ଷେପ ପ୍ରୋଜେକ୍ଟ ମାଧ୍ୟମରେ ତେଷଠି ହଜାର ପ୍ୟାକ୍ସକୁ କମ୍ପ୍ୟୁଟରି କରାଯିବ एपि पाँच वर्ष मध्य दुई हजार पाँच सोह्र कटि टा बजेट स्थिर स्वीकृति बेले केन्द्र सरकार एक हजार पाँच सठ कि टा खर्च पर्वर्ती खबर रासन कर्ड धारिङ एक खुसी खबर तिन मासप्रै रासन जोजनार अवधि वृद्धि दिल्ली मुख्यमंत्री अरविंद केजरीवाल यही घोषणा गरिन्छ एणिक गरीब लोक म आसटेम्बर मास तिरि तारिख पर्यन्त मगणार शस्य पापे ତେବେ ଲୋକମାନଙ୍କର ହିତ ସାଧନ ଉଦ୍ଦେଶ୍ୟରେ କୋଭିଡ଼ ସମୟରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିଲା କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପରି ଦିଲ୍ଲୀ ସରକାରଙ୍କ ଏହି ଯୋଜନାରେ ଗରିବଙ୍କୁ ପ୍ରତ୍ୟେକ ମାସରେ ପାଞ୍ଚ କିଲୋ ଶସ୍ୟ ପ୍ରଦାନ କରାଯାଇଥାଏ ଏହି ଘୋଷଣା ଫଳରେ ବାସ୍ତରି ଦଶମିକ ସତସ୍ତରୀ ଲକ୍ଷ ଲକ୍ଷ ଲୋକ ଫାଇଦା ମିଳିବ ଜାତୀୟ ଖାଦ୍ୟ ସୁରକ୍ଷା ଏନ୍ଏଫ୍ଏସ୍ ଆକ୍ଟ ଦୁଇ ହଜାର ତେର ଅଧୀନରେ ଗରିବଙ୍କୁ ପ୍ରତ୍ୟେକ ମାସରେ ପାଞ୍ଚ କିଲୋ ଶସ୍ୟ ମାଗଣାରେ ଦିଆଯାଇଥାଏ ଯାହାକି ଏବେ ଆଉ ତିନି ମାସ ପର୍ଯ୍ୟନ୍ତ ଦିଲ୍ଲୀରେ ମାଗଣା ରାସନ ସାମଗ୍ରୀ ବଢ଼ିଛି ତେବେ ସେହିପରି ଆଗକୁ ମଧ୍ୟ ଓଡ଼ିଶାରେ ମଧ୍ୟ ବଢ଼ିପାରେ ମାଗଣା ରାସନ ସାମଗ୍ରୀ ସହିତ ପୂର୍ବବର୍ଷ ଭଳି ରାସନ ସହିତ ମଧ୍ୟ ସହାୟତା ଟଙ୍କା ମିଳିପାରେ ବୋଲି ମଧ୍ୟ ବିଶେଷ ସୂତ୍ରରୁ ସୂଚନା ଆସୁଅଛି ପରବର୍ତ୍ତୀ ଖବର ଏଥର ପ୍ରତିଦିନ ଛଅ ଘଣ୍ଟା ଲେଖାଏଁ ଚାଲିବ ବିଧାନସଭା ବଜେଟ୍ ଅଧିବେଶନ ଏନେଇ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି ଅଧିବେଶନ କିଭଳି ସୁରୁଖୁରୁରେ ଚାଲିବ ସେଥିପାଇଁ ବାଚସ୍ପତି ବିକ୍ରମ କେଶୁରୀ ଆଖରେଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସି ଆଲୋଚନା କରାଯାଇଥିବା ଜଣାପଡ଼ିଅଛି ପରବର୍ତ୍ତୀ ଖବର ଉପରାଷ୍ଟ୍ରପତି ନିର୍ବାଚନ ପରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ ଆସନ୍ତା ଅଗଷ୍ଟ ଛଅ ତାରିଖରେ ଦେଶରେ ଉପରାଷ୍ଟ୍ରପତି ନିର୍ବାଚନ ହେବ ଏନେ ଆଜି ନିର୍ବାଚନ କମିଶନର ତାରିଖ ଘୋଷଣା କରିଛନ୍ତି ଅଗଷ୍ଟ ଦଶ ତାରିଖରେ ବର୍ତ୍ତମାନ ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡ଼ୁଙ୍କ କାର୍ଯ୍ୟାଳୟ ସରିବାକୁ ଯାଉଛି ତେଣୁ ତାଙ୍କ କାର୍ଯ୍ୟାଳୟ ସରିବା ପୂର୍ବରୁ ଦେଶରେ ଉପରାଷ୍ଟ୍ରପତି ଉପନିର୍ବାଚନ ସରିବାକୁ ନିର୍ବାଚନ କମିଶନର ଲକ୍ଷ୍ୟ ରଖିଛନ୍ତି ପରବର୍ତ୍ତୀ ଖବର ବିହାରରେ ବିଭିନ୍ନ ଜିଲ୍ଲାରେ ବ୍ରଜ୍ରପାତରେ ଷୋହଳ ଜଣଙ୍କର ମୃତ୍ୟୁ ଘଟିଛି ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ଜ୍ଞାପନ କରିଛନ୍ତି ଏଥିସହିତ ସେମାନଙ୍କ ପରିବାରକୁ ଚାରିଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ପରବର୍ତ୍ତୀ ଖବର ଚାଷୀଙ୍କ ପାଇଁ ଖୁସି ଖବର ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା ତେବେ ଏହାରି ଭିତରେ ଚାଷୀଙ୍କ ଖାତାରେ ପୁଣି ରିସେଣ୍ଟଲି ଏବେ କିଷାନ ଟଙ୍କା ଏଗାରତମ କିସ୍ତି ଦୁଇ ହଜାର ଟଙ୍କା ମିଳିଥିବା ବେଳେ ପୁଣି ଯାହାକି ବର୍ଷରେ ଏବେ ତୃତୀୟ କିସ୍ତି ଟଙ୍କା ପୁଣି ମିଳିବା ପାଇଯାଉଛି ଯେମିତିକି ବର୍ଷକୁ ଛଅ ହଜାର ଟଙ୍କା ମିଳୁଛି ବର୍ଷରେ ଏବେ ଦୁଇଥର କିସ୍ତି ଟଙ୍କା ମିଳିସାରିଛି ଏବେ ତୃତୀୟ କିସ୍ତି ଯାହାକି ବାରତମ କିସ୍ତି ଚାଷୀଙ୍କ ଖାତାରେ ମିଳିବା ପାଇଯାଉଛି तेबी सथ इ क्युएसी कम्पलसरी गराइसबु चासी एपर्न्त इक्वसिसँग यही मास लोक इक्वेसि चासी मैले अगस्त मास पन्ध्र तारिख मध्यषान जोजन र भारतम किस्ति टङ्क पाए पनि सूचना आसिएछ पर्वर्ती खबर सोसिया मिडर सेन्सन्स पाल्टि ठाउँ टुङ्गुरुभोल वर्षाको पनि अडुवा बढ्लास ନିଶ୍ଚିନ୍ତ କୋଇଲି ଥାନାରେ ଏତଲା ହୋଇଛି ନିଶ୍ଚିନ୍ତ କୋଇଲିର ବିଶ୍ୱ ଫାଉଣ୍ଡେସନର ସାମାଜିକ କର୍ମୀମାନେ ଅଭିଯୋଗ କରିଛନ୍ତି ଅଯଥ ଯଥାଶୀଘ୍ର ଟୁଙ୍ଗୁର ଭୋଳ ଓ ବର୍ଷାଙ୍କ ଉପରେ ତିଆରି ହୋଇଥିବା ଗୀତ ବନ୍ଦ କରାଯାଉ ବୋଲି ଏତଲାରେ ଦର୍ଶାଯାଇଛି ବାସ୍ ଏଇଥିଲା ଇନଫର୍ମେସନ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ